ଏଇଟା ଭଦ୍ରକର କଚେରୀ ମାର୍କେଟ ହେଲା, କଚେରୀ ବଜାର। କେତେ ବଡ଼ ବଡ଼ ପତକା ଲଗାହେଇଛି କି? ହେଇଛି ଟାଇମ 8:30। ଆଉ ପ୍ରସେସନ୍ ଷ୍ଟାର୍ଟ ହେଇଯିବ 2:00, ସେତେବେଳେ ପୁଣି ସେଟାକୁ କଭର କରିବ। ଏଠି ବି ବହୁତ ବଢ଼ିଆ ସଜା ହେଇଛି। ଆଜି ପ୍ରାୟ ସବୁ ଦୋକାନ ବଜାର ବନ୍ଦ ହବ ଭଦ୍ରକରେ ହେଲା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଅଛି, ଦେଖନ୍ତୁ ତ। ସେଇଟା ମେଡ଼ିକାଲ ଏରିଆ ପଳେଇ ଆସିଲା, ସେପଟେ ବି ଦେଖନ୍ତୁ। ବାଗଡ଼ ହେଲା କୁଆଁସ ଛକ, ଏଠୁ ଯେଉଁ ପ୍ରସେସନ୍ଟା ଆସିବ ବନ୍ଦ ଛକରୁ, ଏଇ ସାଇଡ଼୍ରେ କୁଆଁସ ଭିତରକୁ ପଶେ ହେଲା, ତ ଏଇଠି ଜୋରଦାର ଗୋଟେ ପ୍ରସେସନ୍ ବହୁ ସମୟ ଧରି ହୁଏ। ଏଠି ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ଗଣେଶଙ୍କର ମନ୍ଦିର ହେଲା। ଆରେ ବହୁତ ସାରା ଆମେ କ୍ରସ୍ କରିକି ଆସିଲୁଣି, ମୁଁ ସବୁ ସୁଟ୍ କରିନଥିଲି। ଏଇଠି ବୁଲିବ କି? ସେଇଠି ମେଢ଼ ସବୁ ବୁଲିବେ ପ୍ରସେସନ୍। ଆକ୍ଚୁଆଲି ଏପଟକୁ ଜଣାପଡ଼ୁନି ରାସ୍ତା ଗୁଡ଼ା କେତେ କଞ୍ଜେଷ୍ଟେଡ଼ ଅଛି ଏପଟେ। ସନ୍ଥିଆର ମାନେ ଏରିଆ, ଏଠୁ ଗୋଟେ ବହୁତ ବଡ଼ ପ୍ରସେସନ୍ ବାହାରେ। ଏଇ ଯେଉଁ ଜୟ ଶ୍ରୀରାମଟା ଶୁଭୁଛି, 2:00-3:00 ପରେ ଆଉ କିଛି ଶୁଭିବନି, ଓନ୍ଲି ସେଇଟା ଶୁଭିବ ଏଣ୍ଟାୟର ଭଦ୍ରକ। ସେଇଠି ଆସିକି ପୁଣି ମେଢ଼ ସବୁ ବାହାରିବେ, ଜବରଦସ୍ତ। ସେଇଟା ଖାଲି ଗୋଟେ ଛୋଟିଆ କ୍ଲିପ୍ ଭଳିଆ ଥିଲା, ମାନେ ସକାଳ ମହଲ ଦେଖିବେ। 4:00 ଆମେ ଆସିଲେ ମହଲ ପୁରା ଚେଞ୍ଜ ହେଇଥିବ ହେଲା, ଆପଣ ସେତେବେଳେ ଜାଣିପାରିବେ ନାହିଁ ଜାଗା ଏମିତି ଦେଖା ହେବ। ଓକେ, ପୁଣି ଆସିକି ଆମେ ପହଞ୍ଚିଲୁ ବନ୍ଦର ଛକ।
ଦୋ ଦୋ ଦୋ।